মায়াবীকে কন্ধরে ধরি আর সেই মারুতি আম্ভরে নিকটে কে সে মায়াবী কে সে মায়াবী এই দেখুন তো প্রভু মোহর মাতলা সুগ্রীব বাড়ি ভয়ে লুচিছন্তি এই ঋষমুখ পর্বতরে হা হা এই ঋষমুখ পর্বতরে কুহা কুহা সুগ্রীব বরাহে কলি কুহা Thank you.
ମା ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର କୋଟି ତନୁ ମନ ଦିଶେ ସୂର୍ଯ୍ୟ କାନ୍ତି ପରି ହେ ମହାତ୍ମା ଅବିଳମ୍ବେ ଦିଅ ପରିଚୟ ଦବ ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା ସନ୍ଦେହର ଛାୟା ହେ ସୁଗ୍ରୀବର ମହାତ୍ମା ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ନାମ ମୋ ଶ୍ରୀରାମ ଏ ମୋହର ସାନୁଜ ଲକ୍ଷ୍ମଣ ଭାତ ପତି ଧରି ପଞ୍ଚବଟି ବନେ କରିଥିଲି ବାସ ମହାତ୍ମା ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ ଅରଣ୍ୟ ମଧ୍ୟରେ ଭ୍ରମିବା ସମୟ ମାରୁତିଙ୍କ ସହ ହୋଇନ ଭେଟ ଆଜି ଆସିଛି ତୁମ୍ଭରି ନିକଟ ତୁମ୍ଭରି ନିକଟ କଣ କହିଲେ ମହାତ୍ମା ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର ପ୍ରଭୁ ପ୍ରଭୁ ଭକ୍ତି ଭରା ପ୍ରଣିପାତ।